ଆପଣମାନେ ଅଭିମନ୍ୟୁଙ୍କ ବିଷୟରେ ଅନେକ କିଛି ନିଶ୍ଚୟ ଜାଣିଥିବେ। ମାତ୍ର 16 ବର୍ଷ ବୟସରେ ଦେହବସାନ ଘଟିଥିବା ଏହି ପ୍ରବାଦ ପୁରୁଷ ତଥା ଅର୍ଜୁନ ପୁତ୍ର ମହାଭାରତରେ ତାଙ୍କର ଉଲ୍ଲେଖନୀୟ ଅବଦାନ ରହିଛି। ତାଙ୍କର ସ୍ୱଳ୍ପ ଜୀବନ କାଳରେ ଯେତିକି କୀର୍ତ୍ତିମାନ କରିଯାଇଥିଲେ, ଯେତିକି ପ୍ରିୟ ଚରିତ୍ର ଥିଲେ, ତାହା ଅନ୍ୟତ୍ର ବିରଳ। ଆସନ୍ତୁ ଜାଣିବା ସେହି ମହାନ ତରୁଣ ଯୋଦ୍ଧା ଅଭିମନ୍ୟୁଙ୍କ ଉପରେ କିଛି ଜଣା ଅଜଣା କଥା। ଯେତେବେଳେ ସ୍ୱର୍ଗରେ ଦେବତାମାନେ ଦେବତା ଚନ୍ଦ୍ରଦେବଙ୍କୁ ଅନୁରୋଧ କଲେ ତାଙ୍କର ପୁତ୍ରଙ୍କୁ ମର୍ତ୍ତ୍ୟରେ ବିଶେଷ କାର୍ଯ୍ୟ ପାଇଁ ଅବତାର ଭାବରେ ଜନ୍ମ ନେବାକୁ, ଚନ୍ଦ୍ରଦେବ ଗୋଟିଏ ସର୍ତ୍ତ ଦେଇ ଏହି ପ୍ରସ୍ତାବନାରେ ସ୍ୱୀକୃତି ଦେଲେ ଯେ ସେ ତାଙ୍କ ପୁତ୍ରଙ୍କୁ ମାତ୍ର 16 ବର୍ଷ ପାଇଁ ଛାଡ଼ିପାରିବେ, ତାହାଠାରୁ ଅଧିକ ସମୟ ତାହାର ବିଚ୍ଛେଦ ସେ ସହ୍ୟ କରିପାରିବେ ନାହିଁ। ତେଣୁ ଅର୍ଜୁନଙ୍କ ପୁତ୍ର ଭାବରେ ତାଙ୍କର ପତ୍ନୀ ସୁଭଦ୍ରାଙ୍କ ଔରସରୁ ଜନ୍ମ ହେଲେ ଅଭିମନ୍ୟୁ। ଦେବ ଅଂଶ ଜଡ଼ିତ ଅଭିମନ୍ୟୁ ମାତୃଗର୍ଭରେ ଥିବାବେଳେ ଅନେକ କଥା ଶିଖିଯାଇଥିଲେ ତାଙ୍କ ପିତାଙ୍କଠାରୁ। ଯେତେବେଳେ ଅର୍ଜୁନ ଯୁଦ୍ଧ କୌଶଳ ବିଷୟ ତାଙ୍କ ପତ୍ନୀ ସୁଭଦ୍ରାଙ୍କୁ କହନ୍ତି। ଥରେ ରାତ୍ର ସମୟରେ ଅର୍ଜୁନ ଯୁଦ୍ଧରେ ସେଇ କାଳର ଶ୍ରେଷ୍ଠ ଏକ କୌଶଳ ଚକ୍ରବ୍ୟୁହ ରଚନା, ତାକୁ ଭେଦ କରିବା ବିଷୟ, ଯାହା କେବଳ ମାତ୍ର କେତେଜଣ ପ୍ରବୀଣ ଯୋଦ୍ଧା ଦ୍ରୋଣାଚାର୍ଯ୍ୟ, ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କୁ ଜଣା, ତାହାର ରଚନା, ଭେଦ ଓ ସେଥିରୁ ବାହାରିବା କୌଶଳ ସୁଭଦ୍ରାଙ୍କ ନିକଟରେ ବର୍ଣ୍ଣନା କରୁଥିଲେ। ଗର୍ଭରେ ଥାଇ ଅଭିମନ୍ୟୁ ତାହା ଶିଖି ଚାଲୁଥିଲେ। କିନ୍ତୁ ଯେତେବେଳେ ଚକ୍ରବ୍ୟୁହ ଭେଦ କରିବା କୌଶଳ ଯାଏଁ ସେ ଶିଖିଗଲେ, ସେତେବେଳେ ସୁଭଦ୍ରା ବେଶୀ ରାତି ହୋଇଯାଇଥିବାରୁ ନିଦ୍ରାଗ୍ରସ୍ତ ହୋଇ ପଡ଼ିଥିଲେ। ତେଣୁ ଚକ୍ରବ୍ୟୁହରୁ ବାହାରିବା କୌଶଳ ଅଂଶଟି ଆଉ ଅଭିମନ୍ୟୁ ମାତୃଗର୍ଭରେ ଥାଇ ଶୁଣିପାରିଲେ ନାହିଁ, ତାହା ଅସମ୍ପୂର୍ଣ୍ଣ ରହିଗଲା। ଶିଶୁ ଅଭିମନ୍ୟୁ ତାଙ୍କର ଶୈଶବରୁ ହିଁ ଖୁବ୍ ପ୍ରିୟ ହୋଇଥିଲେ ସାରା ପାଣ୍ଡବ ପରିବାରରେ। ସବୁ ପାଣ୍ଡବ ପୁତ୍ରମାନଙ୍କ ମଧ୍ୟରୁ ସେ ଅତ୍ୟନ୍ତ ବିଲକ୍ଷଣ ପ୍ରତିଭାର ପ୍ରଦର୍ଶନ କରିଥିଲେ ଓ ଏପରିକି ମହାରାଣୀ ଦ୍ରୌପଦୀ ତାଙ୍କୁ ତାଙ୍କର ନିଜର ସନ୍ତାନମାନଙ୍କଠାରୁ ମଧ୍ୟ ଅଧିକ ଭଲ ପାଉଥିଲେ। ଅଭିମନ୍ୟୁଙ୍କୁ ରଣବିଦ୍ୟା ଶିକ୍ଷା ଦେଇଥିଲେ ନିଜେ ଶ୍ରୀକୃଷ୍ଣ, ବଳରାମ ଓ ପରବର୍ତ୍ତୀ କାଳରେ ଶ୍ରୀକୃଷ୍ଣଙ୍କ ସୁପୁତ୍ର ପ୍ରଦ୍ୟୁମ୍ନଙ୍କଠାରୁ। ଏହା ବ୍ୟତୀତ ତାଙ୍କ ପିତା ଅର୍ଜୁନଙ୍କ ଯୁଦ୍ଧ କୌଶଳ ମଧ୍ୟ ସେ ଦେଖି ଦେଖି ଶିଖିଥିଲେ। ବାଳକ ଅବସ୍ଥାରେ ମଧ୍ୟ ସେ ଜଣେ ଅପରାଜୟ ଯୋଦ୍ଧାର ମାନ୍ୟତା ପ୍ରାପ୍ତ ହୋଇଥିଲେ। ଯେତେବେଳେ ପାଣ୍ଡବମାନେ ଅଜ୍ଞାତବାସ ସମୟରେ ମତ୍ସ୍ୟ ସାମ୍ରାଜ୍ୟ ବିରାଟରେ ଥିଲେ, ବାଳକ ଅଭିମନ୍ୟୁ ତାଙ୍କ ଖୋଜ ନେବାକୁ ବିରାଟ ରାଜ୍ୟରେ ପହଞ୍ଚିଲେ ଓ ବିରାଟ ରାଜାଙ୍କ ସୁନ୍ଦରୀ କନ୍ୟା ଉତ୍ତରାଙ୍କୁ ଦେଖି ତାଙ୍କର ପ୍ରେମରେ ପଡ଼ିଯାଇଥିଲେ। ସେହି ସମୟରେ ପାଣ୍ଡବମାନେ ଛଦ୍ମବେଶରେ ରହୁଥିଲେ ଓ ଅର୍ଜୁନ ବିରାଟ ରାଜମହଲରେ ନୃତ୍ୟ ଶିକ୍ଷିକା ବୃହନ୍ନଲା ଭାବରେ ବିରାଟ ରାଜକନ୍ୟା ଉତ୍ତରାଙ୍କ ନୃତ୍ୟ ଶିକ୍ଷକ ରହିଥିଲେ। ଏହି ସମୟରେ ମହାଯୋଦ୍ଧା ଭୀମ କୀଚକ ରାକ୍ଷସକୁ ବଧ କରିବାରୁ ଦୁର୍ଯ୍ୟୋଧନ ଅନୁମାନ ଲଗେଇଲେ ପାଣ୍ଡବମାନେ ନିଶ୍ଚୟ ଏହା ପଛରେ ଅଛନ୍ତି। ତେଣୁ ତାଙ୍କ ଗୋପନୀୟତା ଭଙ୍ଗ କରି ସର୍ତ୍ତ ଅନୁସାରେ ତାଙ୍କ ବନବାସ ଅବଧିକୁ ଆହୁରି 13 ବର୍ଷ ବୃଦ୍ଧି କରାଇବା ଚକ୍ରାନ୍ତରେ ସେ ତାଙ୍କର ଗୋଟିଏ ସୈନ୍ୟ ଦଳକୁ ସୁଶର୍ମାଙ୍କ ନେତୃତ୍ୱରେ ବିରାଟ ରାଜ୍ୟ ଆକ୍ରମଣ କରିବାକୁ ପଠାଇଲେ। ଉତ୍ତରାଙ୍କ ଅନୁରୋଧ କ୍ରମେ ଅଭିମନ୍ୟୁ ବିରାଟ ରାଜପ୍ରାସାଦର ସୈନ୍ୟମାନଙ୍କୁ ନେଇ ସୁଶର୍ମାଙ୍କ ସୈନ୍ୟବାହିନୀ ସହିତ ପ୍ରବଳ ଯୁଦ୍ଧ କରି ତାଙ୍କୁ ପରାହତ କରିଦେଲେ। ଏପଟେ ମୁଖ୍ୟ ଦଳ ଦ୍ରୋଣଙ୍କ ନେତୃତ୍ୱରେ ମଧ୍ୟ ଆକ୍ରମଣ କରିବାକୁ ଲାଗିଲେ। ବିରାଟଙ୍କ ପୁତ୍ର ଉତ୍ତର ଯଦିଓ ଭୀରୁ ଥିଲେ, ତାଙ୍କର ସୈନ୍ୟ ଦଳ ଧରି ତାଙ୍କୁ ମୁକାବିଲା କରିବାକୁ ଗଲେ। ଛଦ୍ମବେଶରେ ଥିବା ଦ୍ରୌପଦୀ ତାଙ୍କୁ ତାଙ୍କ ରଥର ସାରଥୀ ଭାବରେ ବୃହନ୍ନଲାଙ୍କୁ ନେବାକୁ ଅନୁରୋଧ କଲେ। ଉତ୍ତର କିନ୍ତୁ ରଣଭୂମିରେ ଉପନୀତ ହେଲାବେଳେ ବିଶାଳ କୌରବ ବାହିନୀ ଓ ସେମାନଙ୍କ ଯୋଦ୍ଧାମାନଙ୍କୁ ଦେଖି ଅତର୍ଚ୍ଛା ହୋଇ ରଥରୁ ଲମ୍ଫ ପ୍ରଦାନ କରି ପଳାୟନ କରିବାର ଉଦ୍ୟମ କରୁଥିବା ବେଳେ ବୃହନ୍ନଲା ରୂପକ ଅର୍ଜୁନ ତାଙ୍କୁ ଧରି ପକେଇ ତାଙ୍କ ନିଜ ପରିଚୟ ପ୍ରଦାନ କରି ସମସ୍ତ ବିଷୟ କହିଲେ ଓ ନିଜେ ରଥାରୋହଣ କରି ଉତ୍ତରଙ୍କୁ ସାରଥି ହେବା ପାଇଁ କହିଲେ। ତାଙ୍କର ନିଜ ଗାଣ୍ଡୀବ ଓ ଦେବଦୂତ ଧନୁଷ ଧାରଣ କରି ଯୁଦ୍ଧରେ ଅବତୀର୍ଣ୍ଣ ହେଲେ। ପାଣ୍ଡବମାନଙ୍କୁ ଆଶ୍ରୟ ଦେଇଥିବା ରାଜ୍ୟର ରକ୍ଷା ପାଇଁ ଅର୍ଜୁନ ଭୟଙ୍କର ଭାବରେ ଯୁଦ୍ଧ କରି ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅଶ୍ୱତ୍ଥାମା ପରି ଯୋଦ୍ଧା ଏକତ୍ର ତାଙ୍କୁ ଆକ୍ରମଣ କଲେ ମଧ୍ୟ ସେ ସେମାନଙ୍କୁ ପରାସ୍ତ କରିଦେଲେ। ଏହି ଯୁଦ୍ଧରେ କର୍ଣ୍ଣଙ୍କ ସାବତ ଭାଇ ସଂଗ୍ରାମଜିତଙ୍କୁ ମଧ୍ୟ ନିହତ ମଧ୍ୟ କଲେ। ଏହାପରେ କୌରବ ସେନା ବାଧ୍ୟ ହୋଇ ଛତ୍ରଭଙ୍ଗ ଦେଇ ପଳାୟନ କରିଥିଲେ। ଅର୍ଜୁନ ପୁନର୍ବାର ବୃହନ୍ନଲା ଭାବରେ ସାରଥି ସାଜି ଉତ୍ତରଙ୍କୁ ରଥାରୂଢ଼ କରେଇ ରାଜଧାନୀକୁ ଫେରି ଯୁଦ୍ଧ ଉତ୍ତର ଜିତିଥିବା କଥା ଘୋଷଣା କଲେ। ବିରାଟ ରାଜା ଏହି ଯୁଦ୍ଧ ଅନ୍ତେ ଅର୍ଜୁନଙ୍କ ପରିଚୟ ପାଇଲେ। ସେ ଅର୍ଜୁନଙ୍କୁ ତାଙ୍କର ସୁନ୍ଦରୀ କନ୍ୟା ଉତ୍ତରାଙ୍କ ସହିତ ବିବାହ କରିବାକୁ ଅନୁରୋଧ କଲେ। ଅର୍ଜୁନ କିନ୍ତୁ ମନା କଲେ। ସେ କହିଲେ, ସେ ନିଜେ ଉତ୍ତରାଙ୍କ ନୃତ୍ୟ ଶିକ୍ଷକ ହୋଇଥିବାରୁ ସେ ତାଙ୍କର ଶିଷ୍ୟା ବା କନ୍ୟା ସଦୃଶ ହେବେ। ତେବେ ବିରାଟଙ୍କ ଆଗ୍ରହ ପାଇଁ ସେ ତାଙ୍କୁ ଅଭିମନ୍ୟୁଙ୍କ ପତ୍ନୀ ଭାବରେ ନିଜର ପୁତ୍ରବଧୂ ଭାବରେ ଗ୍ରହଣ କରିବାକୁ ସମ୍ମତି ଦେଲେ। ଉତ୍ତରା ଓ ଅଭିମନ୍ୟୁଙ୍କ ବିବାହ ସମ୍ପନ୍ନ ହେଲା। ସମୟକ୍ରମେ କୁରୁକ୍ଷେତ୍ର ଯୁଦ୍ଧ ଆସନ୍ନ ହୋଇଗଲା। ଉଭୟ ପକ୍ଷ ପ୍ରସ୍ତୁତି ଚଳେଇଲେ। ସାରା ଆର୍ଯ୍ୟାବର୍ତ୍ତର ରାଜାମାନେ ପାଣ୍ଡବ ନହେଲେ କୌରବ ପକ୍ଷ ଗ୍ରହଣ କରି ନିଜ ନିଜ ସୈନ୍ୟ ସାମନ୍ତ ଧରି ଉପସ୍ଥିତ ହେଲେ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ମହାସମର ପାଇଁ। ଶ୍ରୀକୃଷ୍ଣ ତାଙ୍କର କୂଟନୀତି ବଳରେ ଦୁର୍ଯ୍ୟୋଧନଙ୍କୁ ତାଙ୍କର ନିଜର ସବୁ ସୈନ୍ୟଙ୍କୁ ଅଥବା ତାଙ୍କୁ ଏକାକୀ ବାଛିବା ପାଇଁ କହିଥିବାରୁ ଦୁର୍ଯ୍ୟୋଧନ ତାଙ୍କର ସବୁ ସୈନ୍ୟ ନେବାକୁ ଚାହିଁଲେ। ତେଣୁ କେବଳ ଶ୍ରୀକୃଷ୍ଣ ଅର୍ଜୁନଙ୍କ ରଥରେ ସାରଥି ସାଜି ଯୁଦ୍ଧରେ ପ୍ରତ୍ୟକ୍ଷ ଭାଗ ନ ନେଇ ମଧ୍ୟ ସମସ୍ତ କୂଟନୀତି ରଣନୀତିର ନିର୍ଦ୍ଧାରକ ସାଜି ଅବତୀର୍ଣ୍ଣ ହେଲେ। ଯୁଦ୍ଧ ପ୍ରଥମ ଦିନରୁ ହିଁ ଭୟଙ୍କର ରୂପ ଧାରଣ କଲା, ଯେତେବେଳେ ଅଭିମନ୍ୟୁ ସମ୍ମୁଖ ଯୁଦ୍ଧରେ ଅବତୀର୍ଣ୍ଣ ହେଲେ ଯୋଦ୍ଧା ଭୀଷ୍ମଙ୍କ ସହ। ଉଭୟଙ୍କ ମଧ୍ୟରେ ଭୟାନକ ଯୁଦ୍ଧ ହେଲା। ଅଭିମନ୍ୟୁଙ୍କ ଶର ଭୀଷ୍ମଙ୍କୁ ଆହତ ମଧ୍ୟ କରିଦେଲା। ଆହତ ଭୀଷ୍ମ କ୍ରୋଧିତ ହୋଇ ଅଭିମନ୍ୟୁଙ୍କୁ ପଳାୟନ କରିବାକୁ ଚେତାବନୀ ଦେଲେ, ନଚେତ୍ ତାଙ୍କୁ ହତ୍ୟା କରିଦେବେ ବୋଲି ଧମକ ଦେଲେ। କିନ୍ତୁ ଅଭିମନ୍ୟୁ ପ୍ରତ୍ୟୁତ୍ତରରେ ଦେଲେ, ମହାବୀର ଅର୍ଜୁନଙ୍କ ପୁତ୍ର ତଥା ଶ୍ରୀକୃଷ୍ଣଙ୍କ ଛାତ୍ର ଯୁଦ୍ଧଭୂମିରୁ ପଳାୟନ କରିବାର କାପୁରୁଷ ନୁହେଁ। ଏହା ଶୁଣି ଦୁର୍ଯ୍ୟୋଧନର ଅଧୀନ ହୋଇଥିବାରୁ ଶତ୍ରୁ ଭାବରେ ଯୁଦ୍ଧ କରୁଥିଲେ ମଧ୍ୟ ଭୀଷ୍ମ ତ ନିଷ୍ଠାପର କ୍ଷତ୍ରିୟ, ସେ ପ୍ରଶଂସା କଲେ ଅଭିମନ୍ୟୁଙ୍କୁ। ପୁଣି ଘମାଘୋଟ ଯୁଦ୍ଧ ହେଲା। ଅଭିମନ୍ୟୁ ଭୀଷ୍ମଙ୍କ ଧନୁଷ ବି ଭଙ୍ଗ କରିଦେଲେ। ଭୀଷ୍ମ ତଥାପି ଅଭିମନ୍ୟୁଙ୍କୁ ପରାଜିତ କରିପାରିଲେ ନାହିଁ। ପରବର୍ତ୍ତୀ ଦିବସରେ ପୁତ୍ର ଅଶ୍ୱତ୍ଥାମାଙ୍କ ସହିତ ଘମାଘୋଟ ଯୁଦ୍ଧରେ ଥିବା ଜାଣି ଦ୍ରୋଣ ଅର୍ଜୁନଙ୍କ ସହିତ ଯୁଦ୍ଧରେ ଲିପ୍ତ ଥିଲେ ମଧ୍ୟ ଭୟରେ ତାହା ଛାଡ଼ି ଅଶ୍ୱତ୍ଥାମାଙ୍କୁ ବଞ୍ଚେଇବାକୁ ଗଲେ ଓ ଅଭିମନ୍ୟୁଙ୍କ ସହିତ ଯୁଦ୍ଧ କଲେ। ସେ ମଧ୍ୟ ସାରାଦିନ ଯୁଦ୍ଧ କରି ଅଭିମନ୍ୟୁଙ୍କୁ ପରାସ୍ତ କରିପାରିଲେ ନାହିଁ। ପାଣ୍ଡବମାନଙ୍କୁ ପରାସ୍ତ କରି ନ ପାରିବାରୁ ଅଭିମନ୍ୟୁଙ୍କୁ ମଧ୍ୟ କବଳିତ କରିବା ସମ୍ଭବ ହେଉ ନ ଥିବାରୁ ଦ୍ରୋଣ ଏକ କୌଶଳ କଲେ। ସେ ସମ୍ପବ ଶାଖା ନାମକ ଜଣେ ସେନାପତିଙ୍କ ସହିତ ଏକ ବିରାଟ ବାହିନୀକୁ ଅର୍ଜୁନଙ୍କ ସହିତ ଯୁଦ୍ଧରେ ଲିପ୍ତ କରେଇ ଅର୍ଜୁନ ଓ ଶ୍ରୀକୃଷ୍ଣଙ୍କୁ ଅନ୍ୟ ଦିଗରେ ଦୂରକୁ ପଠେଇ ଦେଲେ। ଅର୍ଜୁନ ଓ ଶ୍ରୀକୃଷ୍ଣ ମୁଖ୍ୟ ଯୁଦ୍ଧକ୍ଷେତ୍ରରେ ନଥିବା ସୁଯୋଗ ନେଇ ଅନନ୍ୟ ଯୁଦ୍ଧ ସଂଗଠନ ଚକ୍ରବ୍ୟୁହ ରଚନା କଲେ ଦ୍ରୋଣ ସମସ୍ତ କୌରବ ସେନାଙ୍କୁ ନେଇ। ଏହି କୌଶଳ ଦ୍ୱାରା ଅସଂଖ୍ୟ ପାଣ୍ଡବ ସେନା ନିହତ ହୋଇଗଲେ। ଚକ୍ରବ୍ୟୁହ ଭେଦ କରିବାର କୌଶଳ କାହାକୁ ବି ଜଣା ନଥିଲା ପାଣ୍ଡବ ପକ୍ଷର, କେବଳ ଅର୍ଜୁନ ଓ ଶ୍ରୀକୃଷ୍ଣଙ୍କ ବ୍ୟତୀତ ଓ ସେମାନେ ସେତେବେଳେ ବହୁ ଦୂରରେ ଥିଲେ। ଭାଳେଣି ପଡ଼ିଲା ପାଣ୍ଡବ ବାହିନୀଙ୍କ। ଠିକ୍ ସେହି ସମୟରେ ଅଭିମନ୍ୟୁ ଆସି ଯୁଧିଷ୍ଠିରଙ୍କୁ କହିଲେ ତାଙ୍କୁ ଜଣାଅଛି ଚକ୍ରବ୍ୟୁହ ଭେଦ ରହସ୍ୟ। ଯୁଧିଷ୍ଠିର ଅନୁମତି ଦେଲେ ସାଙ୍ଗରେ ଭୀମ, ନକୁଳ, ସହଦେବଙ୍କ ସହ ଯିବାକୁ। ପ୍ରବଳ ପରାକ୍ରମ ସହିତ ଚକ୍ରବ୍ୟୁହ ଭେଦ କରି ଚାଲିଲେ ଅଭିମନ୍ୟୁ। ଗୋଟିକ ପରେ ଗୋଟିଏ ମହାଯୋଦ୍ଧା ଅସଂଖ୍ୟ କୌରବ ସେନାଙ୍କୁ ନିହତ କରି କରି। କିନ୍ତୁ ଜୟଦ୍ରଥ ଅଭିମନ୍ୟୁଙ୍କ ସହିତ ଥିବା ପାଣ୍ଡବ ସେନାଙ୍କୁ ଅଟକେଇ ଦେଇ ବାହାରେ ରଖିବାରେ ସଫଳ ହୋଇଗଲେ। ଏବେ ଏକାକୀ ଅଭିମନ୍ୟୁ ଚକ୍ରବ୍ୟୁହ ମଧ୍ୟରେ। ସେ ଏକା ଏଭଳି ଭୟଙ୍କର ବେଗରେ ତୀର ଓ ଅସି ଚାଳନା କଲେ ଯେ ତାଙ୍କ ଆଗରେ ଦୁର୍ଯ୍ୟୋଧନଙ୍କ ପୁତ୍ର ଲକ୍ଷ୍ମଣ, ମହାବୀର ଶଲ୍ୟଙ୍କ ପୁତ୍ର କର୍ଣ୍ଣଙ୍କ ସହ ଅନେକ ସହକର୍ମୀ ଆଦି ଅନେକ ଯୋଦ୍ଧା ନିହତ ହୋଇଗଲେ। ଦୁର୍ଯ୍ୟୋଧନ ଏହା ଦେଖି ଆଉ ସମ୍ଭାଳି ପାରିଲେ ନାହିଁ। ଭାବିଲେ ହୁଏତ ଆଜି କୁରୁଯୁଦ୍ଧ ଅଭିମନ୍ୟୁ ହିଁ ସମାପ୍ତ କରିଦେବ। ସେ ତାଙ୍କର ସେନାପତିମାନଙ୍କୁ ଡାକି ନ୍ୟାୟ ଯୁଦ୍ଧରୁ ଅବ୍ୟାହତି ନେଇ ଅନ୍ୟାୟ ଯୁଦ୍ଧ ପାଇଁ ଦୃଢ଼ ଆଦେଶ ଦେଇଦେଲେ। ନୀତି ବିରୁଦ୍ଧ ଭାବରେ କର୍ଣ୍ଣ ଦୁର୍ଯ୍ୟୋଧନଙ୍କ ଆଦେଶରେ ପଛରୁ ଆକ୍ରମଣ କରି ଅଭିମନ୍ୟୁଙ୍କ ଧନୁଷ ଭଙ୍ଗ କରିଦେଲେ। ତାଙ୍କର ସାରଥୀ ଦୁଇଜଣଙ୍କୁ ହତ୍ୟା କରିଦେଲେ। ତାଙ୍କର ଅଶ୍ୱଗୁଡ଼ିକୁ ମଧ୍ୟ ହତ୍ୟା କରିଦେଲେ। ଅଭିମନ୍ୟୁ ଏବେ ଭୂମି ଉପରେ ଥାଇ ଅସି ଧାରଣ କରି ଯୁଦ୍ଧ ଜାରି ରଖିଥିବା ବେଳେ ଦ୍ରୋଣ ଓ ଅଶ୍ୱତ୍ଥମା ଉଭୟ ମିଶି ତାଙ୍କ ଅସି ଓ ଢାଲକୁ ନଷ୍ଟ କରିଦେଲେ। ଅବିଚଳିତ ଅଭିମନ୍ୟୁ ଏବେ ତାଙ୍କ ରଥର ଚକଟିଏ ଉପାଡ଼ି ଆଣି ତାହା ସାହାଯ୍ୟରେ ମଧ୍ୟ ଯୁଦ୍ଧ ଜାରି ରଖିଲେ। ଏହି ଚକଟିକୁ ମଧ୍ୟ ସେମାନେ ନଷ୍ଟ କରିଦେଲେ। ଏବେ ନିରସ୍ତ ଅଭିମନ୍ୟୁଙ୍କୁ କୌରବ ପକ୍ଷର ସମସ୍ତ ରଥୀ ଦୁର୍ଯ୍ୟୋଧନ, ଅଶ୍ୱତ୍ଥମା, ଦ୍ରୋଣ, ଶକୁନି, ଦୁଃଶାସନ, ଶଲ୍ୟ ଏକା ସାଙ୍ଗରେ ଆକ୍ରମଣ କରି ତାଙ୍କ ଶରୀରକୁ ଅସଂଖ୍ୟ ତୀର ବଦ୍ଧ କରି ତାଙ୍କୁ ଲହୁଲୁହାଣ କରି ପକେଇଦେଲେ। ସନ୍ଧ୍ୟା ଉପନୀତ ହୋଇ ଆସୁଥିଲା। ଅନନ୍ୟ ମହାବୀର ତଥା 16 ବର୍ଷୀୟ ତରୁଣ ଯୋଦ୍ଧା ଅଭିମନ୍ୟୁଙ୍କ ପ୍ରାଣବାୟୁ ଅତ୍ୟନ୍ତ ନିଷ୍ଠୁର ଅନ୍ୟାୟ ଯୁଦ୍ଧରେ ଅସ୍ତମିତ ହୋଇଗଲା। ଯେତେବେଳେ ସୂର୍ଯ୍ୟ ଦେବତା ପଶ୍ଚିମ ଆକାଶରେ ନିମ୍ନଗାମୀ ହେଲେ ଓ ଅଭିମନ୍ୟୁଙ୍କ ଆତ୍ମା ପୁଣି ସ୍ୱର୍ଗକୁ ଆରୋହଣ କରି ନିଜ ପିତା ଚନ୍ଦ୍ରଦେବଙ୍କ ସମୀପକୁ ଗଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଜଣାନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।